ଆଜିର ବିଷୟବସ୍ତୁ ରହିଛି କେଉଁମାନେ ଦୁଃଖୀ ହୁଅନ୍ତି। ଯେଉଁମାନେ ଆୟଠାରୁ ବ୍ୟୟ ବେଶୀ କରନ୍ତି, ଯେଉଁମାନେ ଋଣ କରି ଶୁଝି ପାରନ୍ତି ନାହିଁ, ଯେଉଁମାନେ ଅର୍ଥର ସଦୁପଯୋଗ କରନ୍ତି ନାହିଁ, ଯେଉଁମାନେ ଚିରରୋଗୀ ହୋଇଥାନ୍ତି, ଯେଉଁମାନେ ଅପକର୍ମରେ ଲିପ୍ତ ରୁହନ୍ତି, ଯେଉଁମାନେ ଭାରସାମ୍ୟ ହରାଇ ବସନ୍ତି, ଯେଉଁମାନେ କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୁଅନ୍ତି, ଯେଉଁମାନେ ସ୍ୱାଧୀନତା ହରାଇ ବସନ୍ତି, ଯେଉଁମାନଙ୍କର ପିଲାମାନେ ଅବାଧ୍ୟ ହୁଅନ୍ତି, ଯେଉଁମାନେ ଆଶା କରି ବିଫଳ ହୁଅନ୍ତି, ଯେଉଁମାନଙ୍କର ଶତ୍ରୁ ବଢ଼ୁଥାଏ, ଯେଉଁମାନେ ମାଲି ମୋକଦ୍ଦମାରେ ଲିପ୍ତ ରୁହନ୍ତି, ଯେଉଁମାନଙ୍କର ଅଭାବ ଅସୁବିଧା ଲାଗି ରହିଥାଏ, ଯେଉଁମାନଙ୍କୁ ବିପଦ ପରେ ବିପଦ ମାଡ଼ି ଆସେ, ଯେଉଁମାନେ ଅନ୍ୟର ଭଲଟାକୁ ଦେଖିପାରନ୍ତି ନାହିଁ, ଯେଉଁମାନେ ପଛ କଥାକୁ ଭାବି ହେଉଥାନ୍ତି, ଯେଉଁମାନେ ଜୀବନରେ କିଛି କରିପାରନ୍ତି ନାହିଁ, ଯେଉଁମାନେ ବସି ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ ନିଃସନ୍ତାନ ହୋଇଥାନ୍ତି, ଯେଉଁମାନେ ଧନୀରୁ ଗରିବ ହୋଇଯାଆନ୍ତି, ଯେଉଁମାନେ ଅନ୍ୟକୁ କଟୁବାକ୍ୟ କୁହନ୍ତି, ଏହି ପ୍ରକାର ଲୋକ ସବୁବେଳେ ଦୁଃଖ ପାଆନ୍ତି।